ଆଜି କ'ଣ ଏତେ ଚିନ୍ତିତ ଜଣାପଡ଼ୁଛନ୍ତି? ଆରେ ଭଉଣୀମାନେ, ତମେ ଆସିଛ? ବସ ବସ ବସ। ଆଉ ସବୁ ଭଲ ତ? ଆପଣମାନେ ଭଲ ଅଛନ୍ତି ତ? ଆଉ ହଠାତ୍ କେମିତି ଆମ ଘରକୁ ଆସିବା ହେଲା, ଟିକେ କୁହନ୍ତୁ। ଏଇ ବାଟ ଦେଇ ଯାଉଥିଲୁ ତ। ବହୁତ ଦିନ ହେଲା ଦେଖା ହେଇନଥିଲା ତ, ଭାବିଲୁ ଦେଖା କରି ଯିବୁ। ଭାଇ, ଏତେ କ'ଣ ତମେ ଆଜି ଚିନ୍ତିତ ଜଣାପଡ଼ୁଛ? କ'ଣ କରିବି, ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟରେ ମୋର ଗୋଟେ ମାମଲା ପେଣ୍ଡିଂ ପଡ଼ିଛି। ଯେତେ ଚେଷ୍ଟା କଲେ ବି ତାର କିଛି ସମାଧାନ ହେଇପାରୁନାହିଁ। କ'ଣ କରିବି, କିଛି ଉପାୟ ହିଁ ପାଉନି ମୁଁ। ହଁ ଦିଦି, ପ୍ରତ୍ୟେକ ତାରିଖକୁ ତାରିଖ ଅଦାଲତ ଯିବା, ଓକିଲ ଖର୍ଚ୍ଚ ଓ ତାହା ସହ ସମୟ ନଷ୍ଟ ହେଉଛି। ହେଲେ ଏହାର ସମାଧାନ କେବେ ହେବ, କିଛି ଜାଣି ହେଉନାହିଁ। ଓ, ଏଇ କଥା ପାଇଁ ଏତେ ଚିନ୍ତିତ ଅଛ? ସମାଧାନ ସମାରୋହ ବିଷୟରେ ତମେ ଜାଣିଛ କି? ସେଇଟା ପୁଣି କ'ଣ? ଏହା ହେଉଛି ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଅଥରିଟିଙ୍କର ଏକ ପଦକ୍ଷେପ। ମୁଁ ଏ ବିଷୟରେ ଶୁଣିଥିଲି। ଜିଲ୍ଲା ଆଇନ ସେବା ପ୍ରାଧିକରଣ, ନୟାଗଡ଼ ତରଫରୁ ଗାଡ଼ି ଦ୍ୱାରା ପ୍ରଚାର କରାଯାଉଥିଲା। ଆପଣ କହିଲେ ମୁଁ ବୁଝିଲି ଯେ, ଏହାର ଲାଭ ଉଠାଇବା ପାଇଁ କାହା ସହ ଯୋଗାଯୋଗ କରିବାକୁ ପଡ଼ିବ ଆଉ କେମିତି ମୁଁ ଆବେଦନ କରିବି? ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଆମ ଗ୍ରାମର କିଛି ଅଧିକାର ମିତ୍ରଙ୍କୁ ଜାଣିଛି। ସିଏ ଆପଣଙ୍କ ଏ ବିଷୟରେ ସବିଶେଷ ଜଣାଇବେ ଏବଂ ଆପଣ ନିକଟରେ ଥିବା ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନେଇ ଆପଣଙ୍କୁ ସାହାଯ୍ୟ କରିପାରିବେ। ସମାଧାନ ସମାରୋହ ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଏକ ବିଶେଷ ଲୋକ ଅଦାଲତ। ତେବେ କ'ଣ ଆପଣ ମଧ୍ୟ ଜାଣିବାକୁ ଚାହାନ୍ତି ଏ ସମାଧାନ ସମାରୋହ କ'ଣ? ପ୍ରକାଶ ବାବୁ ମଧ୍ୟ ଆଜି ଜାଣିବେ ଏ ସମାଧାନ ସମାରୋହ ବିଷୟରେ। ତେବେ ଆପଣମାନେ କ'ଣ ଏହାର ଲାଭ ଉଠାଇବାକୁ ଚାହାନ୍ତି? ତେବେ ଚାଲନ୍ତୁ ଜାଣିବା ଏହାର ଲାଭ ଆପଣ କିପରି ଉଠାଇବେ। ଲୋକମାନଙ୍କର ପରସ୍ପର ସମ୍ମତି ଦ୍ୱାରା ବିବାଦ ସମାଧାନ କରିବା ଏବଂ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭାରତ ସର୍ବୋଚ୍ଚ ନ୍ୟାୟାଳୟର ସମାଧାନ ସମାରୋହ 2026 ଆୟୋଜନ କରିଛନ୍ତି। ଏହି ପ୍ରୟାସ 21 ଏପ୍ରିଲ 2026ରୁ ଆରମ୍ଭ ହେବ ଏବଂ 21, 22, 23 ଅଗଷ୍ଟ 2026ରେ ଲୋକ ଅଦାଲତ ସହିତ ସମାପ୍ତି ହେବ। ଏହି ସମାଧାନ ସମାରୋହ 2026 ବା ବିଶେଷ ଲୋକ ଅଦାଲତର ଲକ୍ଷ୍ୟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଉପଯୁକ୍ତ ମାମଲାଗୁଡ଼ିକର ଉଭୟ ପକ୍ଷର ସମ୍ମତି ଦ୍ୱାରା ସମାଧାନ କରିବା। ବିଶେଷ ଲୋକ ଅଦାଲତ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଆୟୋଜିତ ହେବ। ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ମାମଲାଗୁଡ଼ିକ ମଧ୍ୟରୁ, ଯଥା ବିବାହ ସମ୍ବନ୍ଧୀୟ ବିବାଦ, ଦୁର୍ଘଟଣା ଜନିତ ଦାବି ମାମଲା, ଚେକ୍ ବାଉନ୍ସ ମାମଲା, ଜମି ଅଧିଗ୍ରହଣ ବିବାଦ, ରଫାଯୋଗ୍ୟ ଫୌଜଦାରୀ ମାମଲା, ଶ୍ରମ ଆଇନ ସମ୍ବନ୍ଧୀୟ ବିବାଦ ଏବଂ ଅନ୍ୟାନ୍ୟ ସେହିପରି ମାମଲା ଯାହା ପରସ୍ପର ସମ୍ମତି ଏବଂ ସମାଧାନ ପାଇଁ ଉପଯୁକ୍ତ ଅଟେ, ସେଗୁଡ଼ିକୁ ଗ୍ରହଣ କରାଯିବ। ସର୍ବୋଚ୍ଚ ନ୍ୟାୟାଳୟର ୱେବସାଇଟ୍ରେ ଉପଲବ୍ଧ ସହଜରେ ପୂରଣଯୋଗ୍ୟ ଗୁଗୁଲ୍ ଫର୍ମକୁ ପୂରଣ କରି ମାମଲାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିପାରିବେ। ଏହା ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କ ୱେବସାଇଟ୍ରେ ଉପଲବ୍ଧ ଅଟେ। ହଁ, ଏହା ଏକ ସ୍ୱେଚ୍ଛାକୃତ ପ୍ରକ୍ରିୟା ଓ କେବଳ ଉଭୟ ପକ୍ଷଙ୍କର ସମ୍ମତି ଥିଲେ ହିଁ ଆପଣଙ୍କର ମାମଲାର ସମାଧାନ କରାଯିବ। ହଁ, ବିଶେଷ ଲୋକ ଅଦାଲତ ପୂର୍ବରୁ ମାମଲା ସମାଧାନ ପାଇଁ ବୈଠକ ଆୟୋଜିତ ହେବ। ମାମଲାର ସମାଧାନରେ ଉପନୀତ ହେବା ପାଇଁ ବୈଠକଗୁଡ଼ିକ ରାଜ୍ୟ, ଜିଲ୍ଲା, ତାଲୁକ ଏବଂ ଉଚ୍ଚ ନ୍ୟାୟାଳୟ ସ୍ତରଗୁଡ଼ିକରେ ଥିବା ଆଇନ ସେବା ପ୍ରାଧିକରଣର ମଧ୍ୟସ୍ଥତା କେନ୍ଦ୍ରରେ ଆୟୋଜିତ ହେବ। ପ୍ରଶିକ୍ଷିତ ମଧ୍ୟସ୍ଥିମାନେ ଓ ଆଇନ ସେବା ପ୍ରାଧିକରଣର ଅଧିକାରୀମାନେ ଏହି ବୈଠକ ସମୟରେ ସମାଧାନରେ ଉପନୀତ ହେବା ପାଇଁ ସାହାଯ୍ୟ କରିବେ। ପକ୍ଷମାନେ ପ୍ରତ୍ୟକ୍ଷ କିମ୍ବା ଆଭାସୀ ମାଧ୍ୟମରେ ଏହି ବୈଠକରେ ଯୋଗ ଦେଇପାରିବେ। ବୈଠକ ସମୟରେ ପରସ୍ପର ସମ୍ମତି ଓ ଆଲୋଚନା ମାଧ୍ୟମରେ ସମାଧାନ ଖୋଜିବା ପାଇଁ ପ୍ରୟାସ କରାଯିବ। ମାମଲାର ପକ୍ଷମାନେ ଏବଂ ସେମାନଙ୍କର ଅଧିବକ୍ତାମାନେ ବୈଠକରେ ଯୋଗ ଦେଇପାରିବେ। ଆପଣ ଏଥର ବୁଝିପାରିଲେ ତ? ସମାଧାନ ସମାରୋହ ଲାଭ କିପରି ଉଠାଇ ପାରିବେ? ହଁ, ମୁଁ ଏଥର ବୁଝିପାରିଲି। ଆଉ ବିଳମ୍ବ ନ କରି ଯାଉଛି ଆବେଦନ କରିବି।